ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ର ଓମେନ୍ସ କ୍ଲବ ଓ ଇନର ହ୍ୱିଲ ଶ୍ରୀକ୍ଷେତ୍ରର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ ପ୍ରେରଣା। ବଡ଼ଶଙ୍ଖସ୍ଥିତ ରାଣୀ ସତୀଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଓ ସାହିତ୍ୟିକା ପ୍ରମୋଦା ଦେବୀ, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ହରପ୍ରିୟା ସାହୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଇନର ହ୍ୱିଲ ଶ୍ରୀକ୍ଷେତ୍ରର ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପିକା ଡକ୍ଟର ପ୍ରଦ୍ୟୁତି ଦାସ ସଞ୍ଚାଳନ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କର୍ମରେ ନିଜକୁ ନିୟୋଜିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ମହିଳାମାନଙ୍କୁ ପ୍ରେରଣା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଟୋ ଚଳାଇ ନିଜର ପରିବାର ପ୍ରତିପୋଷଣ କରିବା ସହିତ ସ୍ୱାବଲମ୍ବୀ ହୋଇପାରିଥିବା ସୁମିତ୍ରା ସାହୁ, ସାମ୍ବାଦିକା ରାଜଶ୍ରୀ ସାହୁ, କ୍ରୀଡ଼ାବିତ୍ ସୁନିତା ମିଶ୍ର ପ୍ରେରଣା ସମ୍ମାନ 2024ରେ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ଜିଲ୍ଲାସ୍ତରୀୟ ନାରୀ କବି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏ କବିତା ଆସରରେ ପୁରୀ ଜିଲ୍ଲାରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ନାରୀ କବି ସ୍ୱରଚିତ କବିତା ପାଠ କରିଥିଲେ। କବିତା ଆସରକୁ ବିଶିଷ୍ଟ ସାହିତ୍ୟିକା ଡକ୍ଟର ମନସା ଶ୍ରୀଚନ୍ଦନ ଓ କବି ଶିକ୍ଷୟିତ୍ରୀ କଳ୍ପନା ମିଶ୍ର ସଂଯୋଜନା କରିଥିଲେ। ଶେଷରେ ଇନର ହ୍ୱିଲ କ୍ଲବର ସଭାପତି ସବିତା ଶ୍ରୀଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ।